ଆଜି ମୁଁ ଯେଉଁ ରେସିପିଟି ସେୟାର କରିବି, ମୋ ସାଙ୍ଗମାନେ ଦେଖିଲା ପରେ ନିହାତି ସେମାନେ ବି ବନେଇବେ ଓ ସବୁଦିନ ଭାବିବେ 2ଟା ରୁଟି ଏକ୍ସଟ୍ରା ହୁଅନ୍ତା କି ମୁଁ କାଲି ଏଇ ରେସିପିଟି ବନାନ୍ତି। ତ ଆଜି ମୁଁ ସକାଳେ ଆମର 2ଟା ବାସି ରୁଟି କାଲି ରାତିର ବଳିଥିଲା, ତାକୁ ଭଲ ଭାବରେ ମୋଡ଼ି ନେଇ ସରୁ ସରୁ କାଟିନେଲି ଛୁରୀରେ। ବର୍ତ୍ତମାନ ଅଳ୍ପ ତେଲ ଦେଇ କରେଇରେ ଗୋଟିଏ କଟା ପିଆଜ ସହିତ କିଛି କଟା ଗାଜର ଓ କଟା ଟମାଟୋକୁ ଟିକିଏ ଲୁଣ ଦେଇ ଭଲ ଭାବରେ ଭାଜି ନେଲି। ବର୍ତ୍ତମାନ ଭଜାଟି ହେଇଗଲା ପରେ ସେଥିରେ ଟିକିଏ ସୋୟା ସସ୍ ଓ ଟିକିଏ ଟମାଟୋ ସସ୍କୁ ଅଳ୍ପ ପାଣି ଦେଇ ଗୋଳେଇଲା ପରେ ସେଥିରେ ଦେଇଦେଲି। ଦେଇଦେଲି ଗୋଟେ ମ୍ୟାଗିର ପ୍ୟାକେଟ୍ ମସଲାଟିଏ ଥିଲା, ତାକୁ କାଟି ବର୍ତ୍ତମାନ ସେ ମସଲାଟିକୁ ସେଥିରେ ପକେଇଦେଲି, କାରଣ ଯେହେତୁ ଆମେ ଏଇଟା ନୁଡୁଲ୍ସ ବନାଉଛେ, ତ ନୁଡୁଲ୍ସ ମସଲା ତ ପକେଇବା ଦରକାର ନା। ତ ଟିକିଏ କଟା ଯାଇଥିବା ରୁଟିକୁ ଦେଇ ରୁଟିର ସ୍ୱାଦ ଅନୁସାରେ ଆଉ ଟିକିଏ ଲୁଣ ଦେଇ ଗୋଳେଇ ନେଲି। ପ୍ରସ୍ତୁତ ହେଇଯାଇଥିଲା ମୋର ରୁଟି ନୁଡୁଲ୍ସ। ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା। ଆପଣ ନିହାତି ଏହାକୁ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।